କଟକରେ ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା ପ୍ରସଙ୍ଗ। କାଲି କଟକରେ ବିଜେପିର 12 ଘଣ୍ଟିଆ ବନ୍ଦ, ବନ୍ଦରେ ସମସ୍ତ ପୂଜା କମିଟି ସାମିଲ ହେବା ପାଇଁ ନିବେଦନ। ସେପଟେ ଭର୍ତ୍ତୁହରିଙ୍କ ମନ୍ତବ୍ୟ ପ୍ରସଙ୍ଗରେ ଦେବାଶିଷଙ୍କ ପ୍ରତିକ୍ରିୟା, କହିଲେ ସାଂସଦଙ୍କ ବୟାନ କଟକରେ ସୃଷ୍ଟି କରିଛି ବିଭ୍ରାଟ। ବାହାରିନ୍ଦ୍ର ଓଡ଼ିଆ ଯୁବକ ନିର୍ଯାତିତ, 10 ଘଣ୍ଟା ବଦଳରେ ଖଟାଉଛନ୍ତି 14 ଘଣ୍ଟା, ଖାଇବା ପିଇବାକୁ ନ ଦେବା ସହ ଦେଉଛନ୍ତି ଅକଥନୀୟ ନିର୍ଯାତନା। ଫସି ରହିଛନ୍ତି ଗଞ୍ଜାମ ଓ ଖୋର୍ଦ୍ଧାର ଅନେକ ଯୁବକ। ଧଉଳିରୁ ଡେଲିଭର ବୟଙ୍କୁ ଅପହରଣ ଅଭିଯୋଗ, ଦୟାନଦୀ ରାସ୍ତାରୁ ମିଳିଲା ଚପଲ, ବ୍ୟାଗ, ଗଞ୍ଜି ଓ ଝୁଡ଼ି। ଅପହରଣ ନେଇ ପରିବାର ଲୋକଙ୍କୁ ଭଏସ୍ ମେସେଜ ଦେଲେ ଅପହରଣକାରୀ, ପୁଲିସର ତଦନ୍ତ ଜାରି। ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ, ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଛେଚୁଛି ବର୍ଷା। ଆହୁରି ଦୁଇ ଦିନ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଟୋକିଓ ପଦକ ବୀରଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ, ମୋଦିଙ୍କ ସହ ଅନୁଭୂତି ବାଣ୍ଟିଲେ ପାରାଲମ୍ପିକ୍ସର ଚମ୍ପିଆନ, ନିଜ ମୁହଁରେ ବଖାଣିଲେ ସଫଳତାର କାହାଣୀ। ଦେଶକୁ ଫେରିବା ପରେ ପଦକ ବୀରଙ୍କୁ ଚାରିଆଡ଼ୁ ମିଳୁଛି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସମ୍ବଲପୁର ଦାନିପାଲି ହତ୍ୟା ଘଟଣା, 10 ଅଭିଯୁକ୍ତଙ୍କୁ ଗିରଫ କଲା ଅଇଣ୍ଠାପାଲି ପୋଲିସ। ହୀରାକୁଦ ଓ ଟାଉନ୍ ଥାନା ଅଞ୍ଚଳରେ 2ଟି ଟିମ୍ର ଚଢ଼ାଉ, ଗୋଷ୍ଠୀ ସଂଘର୍ଷକୁ ନେଇ ସୌମ୍ୟଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ହତ୍ୟାକାରୀ। ରାଜ୍ୟରେ 24 ଘଣ୍ଟାରେ 649 ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 235, କ୍ୱାରେଣ୍ଟାଇନ୍ରୁ 381 ଓ ଲୋକାଲ କେସ୍ 268। 18 ବର୍ଷରୁ କମ୍ ସଂକ୍ରମିତଙ୍କ ସଂଖ୍ୟା 103, ପୁଣି 6 ଜୀବନ ନେଲା ମହାମାରୀ। ସାରା ଦେଶରେ ଆରମ୍ଭ ହେଲା ଏନ୍ଇଟି ୟୁଜି ପରୀକ୍ଷା, କୋଭିଡ ଗାଇଡ୍ଲାଇନ୍ ମାଧ୍ୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 3862 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।